देखैलो रास्ता तू जेते दूर गले तू जोठी भी थिले तू जेते दूर गले तू जोठी भी थिले कहीं भी गोटिए कथा I love you प्रिया I love you प्रिया I love you प्रिया बसंत रे कोइली कहे नुआ नुआ कथा तू मोर एमिति साथी देखैलो रास्ता तू जेते दूर गले तू जोठी भी थिले तू जेते दूर गले तू जोठी भी थिले कहीं भी गोटिए कथा I love you प्रिया I love you प्रिया I love you प्रिया कहिबार नाही शक्ति बयसर बयस्क लगने तू ही मोर जनी गंधा भावनार सौम्य उपबने बाल्टी टाइम में पानी अच्छी ना जे लोक आमे लोका लोका में किसी जानिनु तुम बाल्टी टाइम जाओ ना ना हमर से खाली गाड़ी के जाओ माछ माछ पूरा डेल्फी माछ अछंती डल्फी नुआ माछ गोटे अच्छा डल्फी सेल्फी चलो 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 चलनो जीवा आम देखे देखा डल्फी चलो यहाँ डेल्फी माछ सेटा होछंती अपन सेठी पानी जो धुए वैसे खब किना गुडरे धर देबो नहीं कि सेटा कोला ना धला ना हलदिया नालिया सेटा सेटा सेठी नना अछंती से पचाने कोई चलो चलो आम बाल्डिया पहुँचले दुटा पहाड़ ता भर डैम पानी स्टॉक रखी सुरु सुरु नाद कर पानी बही जाऊँगी समय अंत घटी आम ए बाल्डिया डैम रे पहुँची जाइए बाल्डिया डैम रे सीताकुंड जीवु सीताकुंड रु लुलुम जीवु सेपटे सेपट रास्ता अच्छी ना आर पटे रास्ता अच्छी गाड़ी पूरा जगार तो पूरा अच्छी पूरा अलग प्रकार देखा जाऊँ पानी पूरा एक तो पैसा उठू कहीं थे लोक सब आमको देखिए पलि आए कलर क्या मस्त लगुन डॉल्फिन छोटा मैं बैठी मारू नु बता सटा नहीं भाई भाई ट्रू डॉल्फिन छोटा मार तलकू
चलना এই অবস্থা চল এই কর চশমাটা খুললো নি নৌটি ধীরে ধীরে বাপন দেখে লো হ্যাঁ বাহ পড়ো একে না তারপরে ଆଉ ଥରେ ସେଠିକି ଯିବ আসো ବସନ୍ତରେ କୋଇଲି କହେ ନୂଆ ନୂଆ କଥା ତୁ ମୋର ଏମିତି ସାଥୀ ଦେଖେଇଲୁ ରାସ୍ତା ତୁ ଯେତେ ଦୂର ଗଲେ ତୁ ଯୋଉଠି ବି ଥିଲେ ତୁ ଯେତେ ଦୂର ଗଲେ ତୁ ଯୋଉଠି ବି ଥିଲେ କହିବି ଗୋଟିଏ କଥା I love you Priya I love you Priya I love you Priya କିଛି ହେଲାନି ହେଲା ଏଇଟା ହେଲାନି ଠିକ ଏରା ମାନେ ଏକାଥରେ ପଡ଼ିଗଲ ଏଇଟା ହେଲା ଏତେ ବର୍ଷା ହେଉଛି ମୁଠେ ଖସରା ନାହିଁ ଏଥର ବି ଖସରା तो प्रेम मो निश्वास परी पारुनी लो तोते पासोरी ओ मो हृदय अछु तू प्रिया तुम खुशी तुम दुनिया तो खुशी मो एबे भी चाहे चाहूथिबी मरी बाजाए करिबिनी आउ तते अपेक्षा हो पागल परी भल पाइलु जहाकु सुनाएते अधा बाटारे हाथ छाड़ी ठकी देलारे ताते आखि आगरे पाई जहाकु सपने गलु हजी प्रतिदान रे दर्द देला लुह झराऊ आजी तू जानिने सिए बदली गला रे कांदना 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 सुनाएते कांदना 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 सुनाएते ପ୍ରବଳ ଲୋକ ସୀତା କୋଣ ପରେ ଯିବା ଏବେ କୋଉଠିକି ଯିବା ସୀତାକୁଣ୍ଡ ଏବେ ଯିବା ସୀତାକୁଣ୍ଡ ପରେ କୋଉଠିକି ଯିବା ଲୁଲୁଙ୍ଗ ଯିବା ଲୁଲୁଙ୍ଗ ଯିବା ଆଜି ରାତିରେ ଘରକୁ ଫେରିବା ତାପରେ ଦେବକୁଣ୍ଡ ଯିବା ତାପରେ ଗୋଟେ ବାଡ଼ିଆ ଡାଲମା ହବ ଖାଇ ଖାଇକି ଯିବା ଆଉ ବାଡ଼େଇ ଚାଲିବା ଆପଣ ତ ବାଲଢିଆ ଯାଇଥିଲେ ବୁଲି ବାଲିକି ଆଇଲେ ବାଲଢିଆର ଆତ୍ମକାହାଣୀ ଦେଖିବା କହିଲେ ବାଲଢିଆର ଆତ୍ମକାହାଣୀ ତ କହିପାରିବେନି କିନ୍ତୁ ବାଲଢିଆ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଯିଏକି ପୂର୍ବତନ ରାଜା ଥିଲେ ସିଏ ତିଆରି କରିଥିଲେ 1912 ମସିହାରେ ତିଆରି କରିଥିଲେ ଯାହାକି ଏବେ ସରକାର ରକ୍ଷଣାବେକ୍ଷଣ ପାଇଁ ବହୁତ ଦରକାର ହେଉଛି ସବୁ ଭାଙ୍ଗି ଯାଇଛି ଆମର ପିଲାମାନେ ଆଗରେ ଚାଲିଛନ୍ତି ସେଥିରୁ 2 ଜଣ ଖସିକି ତାଙ୍କ ଗୋଡ଼ ହାତ ଭାଙ୍ଗି ଯାଇଛି ବହୁତ ଦୁଃଖର କଥା ଖାଲି ଗାମୁଛା ଆଣିପାରିଲେନି ଗାଧେଇ ପାରିଲେନି ଆଉ ତଥାପି ଆମେ ସେଇ ଡ୍ରେସ୍ରେ ଗାଧେଇ ପାରିଲେ ଖୁସି ଲାଗିଲା ଆପଣ ଏବେ ଖୁସି ଅନୁଭବ କରୁଛନ୍ତି ନା ଦୁଃଖିତ ଅନୁଭବ ଖୁସି ଅନୁଭବ କରୁଛନ୍ତି ତାପରେ ଆପଣଙ୍କ ଟ୍ରିପ୍ଟା କୋଉଠି ପଡ଼ିବ ଏବେ ଆମର ଟ୍ରିପ୍ଟା ପଡ଼ିବ ସୀତାକୁଣ୍ଡ ଆମେ ଏବେ ସୀତାକୁଣ୍ଡ ଯିବୁ ସୀତାକୁଣ୍ଡ ପରେ ଆମେ ରିଟର୍ଣ୍ଣ କରିକି ଲୁଲୁଙ୍ଗ ଯିବୁ ଲୁଲୁଙ୍ଗ ପରେ ଗୋଟେ ଦେଶୀ ଚିକେନ୍ ଢାବାରେ ଗୋଟେ ଚିକେନ୍ ବାଡ଼ା ହବ ତାପରେ ଗୃହଙ୍କୁ ଗଚ୍ଛାମି ଆଉ ଆପଣ ଏବେ ଖୁସି ତ ବହୁତ ଖୁସି ଯାହା ହବ ବାପୁନାବାବୁ ଆମକୁ ଦେଖେଇ ଦେଲେ ବାଲଢିଆ ଡ୍ୟାମ୍ ଆମକୁ ଖୁସି ଲାଗିଲା ବାପୁନାବାବୁ ଲୋକଟା କିଏ ଆପଣ
जे मोबाइल धरछन तो ଆପଣ ଫାଇନାନ୍ସ ଯୋଉ ଭାରତ ଫାଇନାନ୍ସ କମ୍ପାନୀ ଯୋଉ ଅଛନ୍ତି ଯାହା ଆମକୁ ଖୁସି ଲାଗିଲା ଆପଣ ଆଣିକି ବାଲ୍ଟିଆରେ ଦେଖେଇଲେ ନବୀନ ପଟ୍ଟନାୟକ ଆମକୁ ଖୁସି ଲାଗିଲା ଏତେ ବାଟ ଆଣିକି ଦେଖେଇଲେ ହଉ ଆପଣ ତାହେଲେ ଆପଣ ଗ୍ରୁପର ପିଲାମାନେ ସବୁ କୁଆଡ଼େ ଗଲେ ସିଏ ଖୁସି ଅଛନ୍ତି ନା ନାଇଁ ଟିକେ ତାଙ୍କ କଥା ବୁଝିବା ତାଙ୍କ କଥା ଟିକେ ପଚାରି ଦିଅନ୍ତୁ ଆଜ୍ଞା ଆପଣ ଏଇ ଯୋଉ ଆସିଥିଲେ ବାଲଦିଆ ଡ୍ୟାମକୁ ଆପଣ ଖୁସି ତ ବହୁତ ଖୁସି ହଉ ଆପଣ ଗାଧେଇଲେ ନା ଗାଧେଇଲେନି ସେଇ ପଳେଇଲେ ଗାଧେଇଲେ ଏତେ ପାଣିକି ଦେଖି ଲୁଭ ହେଲା ଯେ ସାର୍ଟଟା ଖୋଲି ଦେଇକି ପ୍ୟାଣ୍ଟ ପିନ୍ଧିକି ପଶିଗଲା ଓ ଏମିତି କଥା କି ହଉ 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 ତାପରେ ଆଉ ଆପଣଙ୍କ ଗ୍ରୁପର କିଏ ପିଲାମାନେ ଅଛନ୍ତି ତାଙ୍କୁ ଗୋଟେ ସହ ଟିକେ ସାକ୍ଷାତକାର କରିବା ଆଗରେ ଚାଲିଛନ୍ତି ଆମର ସବୁ ପିଲାମାନେ ହଁ ହଁ ବ୍ୟାକ୍ କ୍ୟାମେରା କରିବା ଏବେ ଇଏ ଆପଣ ଯେଉଁ ଆସିଥିଲେ ବାଲଦିଆ ଡ୍ୟାମ୍ ବୁଲିତେ ଆପଣ ଏବେ ଖୁସି ଅନୁଭବ କରୁଛନ୍ତି ନା ଦୁଃଖିତ ଅନୁଭବ କରୁଛନ୍ତି ବାଏ ବାଏ ହଉ ଆପଣ ଏବେ ବାଲଦିଆ ବୁଲା ସରିଲା ଏବେ ଯିବେ କେଉଁଠିକି କେଉଁଠି ସୀତାକୁଣ୍ଡ ଯିବା ସୀତା ହଉ ଚାଲନ୍ତୁ ସପନ ଦେଖିବା ପାଇଁ ମନା ତ କାହାକୁ ନାହିଁ ସପନକୁ ସତ ଭାବି ବାଟ କେବେ ଚାଲ ନାହିଁ ପଚାରନା ମତେ ଜମା ପଚାରନା କିଏ ମତେ ଜାଣିଦେଲା କେଉଁ ନିୟରେ ଚାଲୁ ଚାଲୁ ଚଲା ବାଟରେ ଜୀବନରେ ମିଳେ ଯଦି ଏମିତିକା ଝିଅଟିଏ ଲାଜ କଥା କହିବି ମୁଁ କାହାକେ କୁହାଏ ମିଠା ମିଠା କଥା ତାର ଚୋରା ଚାହାଣୀ ପୁରା ଭିତରକୁ ଚାଲ ଏପଟେ ଚାଲ रेडी कर दिया ବର୍ଷା ଭର୍ତ୍ତି ସବୁ ନା ବର୍ଷା ପୁରା କେଠି ଆଇଛି ଆପଣ କୋଉଠିକି ଆସିଛନ୍ତି କହିବନି ଏତେ ରାଗିଲେ କ'ଣ ହବ ଆଜ୍ଞା ଆପଣ କୋଉଠି ଆସିଛନ୍ତି ମୋତେ ଟିକେ କହିଲେ ସୀତାକୁଣ୍ଡରେ ପୁରା ରଳା ହବ ପୁରା ଶୈଶବରେ ଖେଳ ହବ ପୁରା ଉପରୁ ପାହାଡ଼ ଉପରୁ ପୁରା ଚିଲା ମାରିବ କୁଣ୍ଡ ଭିତରେ 7ଟା କୁଣ୍ଡ ଅଛି 7ଟା ଯାକ କୁଣ୍ଡରୁ ଗୋଟେ ଗୋଟେ କୁଣ୍ଡ ପଡ଼ି ପଡ଼ିକି ଆଇବ ତାହେଲେ ଉପରୁ ପଡ଼ି ପଡ଼ିକି ଆଇବ ତଳକୁ ବଡ଼ କୁଣ୍ଡରେ ପୁରା ଡୁବିଯିବ ହଉ ଆସ ହଁ ଟୋଟାଲ କିଛି ଶୁଖିଲାନି ଆର ଶୁଖି ଯାଇଥିବ ଆର ଶୁଖିଗଲା ମୋର ଟୋଟାଲ ଶୁଖିଲା ଏବେ ସୀତାକୁଣ୍ଡରେ ଆମେ ପହଞ୍ଚି ଗଲୁ ଫାଇନାଲି ସୀତାକୁଣ୍ଡ ପହଞ୍ଚିଲୁ ସୀତାକୁଣ୍ଡରେ ପୁରା ଖେଳ ପ୍ରକାର ହଉ ଆମେ ଭାବୁଥିଲୁ ଟିକେ ସ୍ନାକ୍ ଭିଡ଼ିଓ କି ଇନଷ୍ଟାଗ୍ରାମ କରିଥାନ୍ତୁ କିନ୍ତୁ ନେଟୱାର୍କ ଅବଶ୍ୟ ନାହିଁ ସେଥିପାଇଁ ଆମେ ବହୁତ ଦୁଃଖିତ ଅନୁଭବ କରୁଛୁ ପାଣି ପ୍ରବଳ ଜୋର ପଡ଼ୁଛି ଦେଖିବା ଏବେ ବଡ଼ବାପା ଆଗରେ ଚାଲିଛନ୍ତି ଆମର ବଡ଼ବାପା ଟିକେ ଅନେଇଲେ ଦେଖିବା ପଛକୁ ଟିକେ ଅନେଇଲ ଦାୟିତ୍ୱ ମୁଁ ପ୍ୟାଣ୍ଟ ସାର୍ଟ ଦାୟିତ୍ୱ ଅଛି ତାଙ୍କ ଗୁରୁ ଦାୟିତ୍ୱ ଦିଆହେଇଛି ଆପଣଙ୍କ କୁଣ୍ଡ ଆଜି ତମେ ଦେଖିବ ଫାଇନାଲ ପଶିଗଲା ଜୋତା ଖୋଲୁଛନ୍ତି ପାଣି ପଶିଗଲା ଜୋତା ଭିତରେ ନା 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 ସେ ଭାବ ନାହିଁ ମେନ୍ କୁଣ୍ଡକୁ ଚାଲୁନ ମୂଳକୁ ଯିବା ତ ଠକି ଦେଲୁ
କିଏ ସେଠି ରହିଲା ରେ हाँ ଫଟୋ ସେ ଭିତରକୁ ଯାଉନ ସେଇଠି ହଁ ସେଇଠିକି ନା ଏଇଟା ଗୋଟେ କରିବା କ'ଣ ତମ ଘରୁ ଜୁତା ଯେମିତି ଦେଲେ କିଛି କହିଲେ ଜୁତା ଏଇଥର ଫିଙ୍ଗି ଦେଲେ ଆଉ ଦେବେନି ଜୁତା ଯଦି ହଜେଇ ଦେଲା ଆଉ ଦେବେନି ତମେ ଜୁତା ପିନ୍ଧନି କେବେ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିକି ଆଇଛ ତ ଯାହା ହଉ ସେ ତମେ ଯେତେବେଳେ ବାହା ହେଇଥିଲ ଜୁତା ପିନ୍ଧି ହେଲା ଜୁତାକୁ ଖାଲି କାଢିକି ଚପଲ ଚପଲ ସେଇ ଚପଲଟାକୁ ନେଇକି ଯାଇଥିଲା କାଢିକି ଯାଇଥିଲି ଯେ ସେଟା ତାର ଆଜି ଘରୁ ଆସିଲା ବୁଢୀ କ'ଣ କହିଲେ କହିଲା ଜୁତା ଯଦି ଛାଡ଼ିବ ଆଜି ଭିତରେ ଆଉ ଜୁତା ମିଳିବ ଇଆଡ଼ୁ ବୁଲି ଆସ କେତେ ଘର ଘର ବୁଲିବା ଆମେ ଶିବଳିମାଳ ଅଭୟାରଣ୍ୟ ଆସିଥିଲେ ଆଚ୍ଛା ଆମେ ବହୁତ ଖୁସି ଅନୁଭବ କଲେ ଏଇ ଉପରେ ଶିବଳିମାଳ ଅଭୟାରଣ୍ୟ ଲେଖାଯାଇଛି ଏଇଠୁ ଘୁରିକି ପଳେଇଯାଉଛି ବହୁତ ଦୁଃଖର ସଞ୍ଜ ହେଇଗଲାଣି ବାଘ ଗୁଡ଼େଇଲାଣି ଭାଗ ବହୁତ ଦୁଃଖର ବିଷୟ ଏଇଠି ସେଲ୍ଫି ପଏଣ୍ଟରେ ଗୋଟେ ସେଲ୍ଫି ମୁହଁ ଦେଖେଇଦେଲ ଖୁସି ଆଚ୍ଛା बाय बाय नेक्स्ट टाइम ଆସ चलो चलो बस बिरयानी खाए ना पोड़ा चिकन खाए रोटी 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 बिरयानी खाए ये जो चिकेन पोड़ाटा केमिति प्रस्तुत हुए बापू बाबू कहे कारण सी ऑर्डर कर कहे कौन तथापि चिकेन पोड़ा तुम ऑर्डर कल कहबनी कह शाल पत्र पुड़ी या चिकेन पोड़ा पोड़ा चिकेन खाइबार मजाटा कह खाली लंका है खाली लंका कह केमती लगुच बहुत टेस्ट अच्छी कांच कहीं आर कनुड़ी कोट झाड़ बोला खाଇବା ଛାଡ଼ି ଦେବି ବାପା ଛାଡ଼ି